ଚୈତ୍ରରେ ଝାମୁ ଜାତଲୋ ବଉଳ ଚୈତ୍ରରେ ଝାମୁ ଜାତଲୋ ବଉଳ ଚୈତ୍ରରେ ଝାମୁ ଜାତ ତେର ଭକତିଆ ଦଣ୍ଡ ଗଡ଼ୁଥିବେ ତେର ଭକତିଆ ଦଣ୍ଡ ଗଡ଼ୁଥିବେ କରିଥିବେ କାଷ୍ଠାବ୍ରତ ଚାଲ ଚାଲ ସଖୀ ଯିବା ଦେଖି କାକଟପୁରକୁ ଯିବା ଦେଖି ଅପୁତ୍ରୀ କି ପୁତ୍ର ଅନ୍ଧକୁ ନୟନ ଦିଏ ମା ମଙ୍ଗଳା ଯାଚି ବଉଳ ଲୋ ଦିଏ ମା ମଙ୍ଗଳା ଯାଚି। ଦୋଳ ପରେ 21 ଦିନ ପୀଠରେ ଲାଗିବ ନାଟ ସଙ୍ଗାତ ଲୋ ପୀଠରେ ଲାଗିବ ନାଟ ଗୁପତ କୋଠିରେ ଦଣ୍ଡ ଜିଆଇବେ ବନ୍ଦାପନା କରି ଘଟ ପାଟ ଦଣ୍ଡୁଆକୁ ଦେଖ ଦେଖ ହାତେ ଧରିଛନ୍ତି ଆଜ୍ଞା ଛାଟ 16 ପାଟୁଆଙ୍କୁ ଧୂଳିରେ ଗଡ଼ାଇ ପଢ଼ାନ୍ତି ଗୁପତ ପାଠ ସଙ୍ଗାତ ଲୋ ପଢ଼ାନ୍ତି ଗୁପତ ପାଠ।